ଭଦ୍ରକରେ 2 ଦିନିଆ ଅଣକ୍ୟାଡର ସରକାରୀ ଓକିଲଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ଆଇନ ବିଭାଗ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାର ଅଣକ୍ୟାଡର ସରକାରୀ ଓ ଓକିଲମାନଙ୍କ ପାଇଁ 2 ଦିନିଆ ଇଣ୍ଡକ୍ସନ ଓ ରିଫ୍ରେସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶନିବାର ଚରିଘରିଆସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ଭଦ୍ରକ ଜିଲ୍ଲାର ସମସ୍ତ ଅଣକ୍ୟାଡର ସରକାରୀ ଓ ଓକିଲମାନେ ଅଂଶଗ୍ରହଣ କରି ନୂତନ ଆପରାଧିକ ଆଇନ ଓ ନ୍ୟାୟିକ ପ୍ରକ୍ରିୟା ସମ୍ପର୍କରେ ଉନ୍ନତ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ପୂର୍ବାହ୍ନ 10ଟାରେ ଆରମ୍ଭ ହୋଇଥିବା ଉଦ୍ଘାଟନୀ ଅଧିବେଶନରେ ଭଦ୍ରକ ଜିଲ୍ଲା ଓ ଦାୟରା ଜଜ୍ ଲଳିତେନ୍ଦୁ ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପରେ ଦୀପ ପ୍ରଜ୍ୱଳନ ଓ ବନ୍ଦେ ଉତ୍କଳ ଜନନୀ ପରିବେଷଣ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପ୍ରଥମ ଦିନର ପ୍ରଶିକ୍ଷଣରେ ନୂତନ ଅପରାଧିକ ଆଇନ ଅନୁଯାୟୀ ଗିରଫ ଓ ରିମାଣ୍ଡ ପ୍ରକ୍ରିୟା, ବିଏନ୍ଏସ୍ଏସ୍ ଅନୁଯାୟୀ ପ୍ରସିକ୍ୟୁସନର ଭୂମିକା, ପୁରୁଣା ଓ ନୂତନ ଅପରାଧିକ ଆଇନର ତୁଳନାତ୍ମକ ବିଶ୍ଳେଷଣ, ମେଡିକାଲ ଦସ୍ତାବିଜର ବୁଝାମଣା ଏବଂ ସାକ୍ଷୀ ମଞ୍ଚରେ ମେଡିକାଲ ବିଶେଷଜ୍ଞଙ୍କ ସାକ୍ଷ୍ୟ ଉପସ୍ଥାପନା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଶେଷଜ୍ଞମାନେ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହ ସରକାରୀ ମାମଲାର ଦକ୍ଷ ପରିଚାଳନା, ବୃତ୍ତିଗତ ନୈତିକତା, ନୂତନ ଆଇନର ପ୍ରୟୋଗ ଓ ମାମଲାର ପରିଚାଳନା କୌଶଳ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅତିଥି ଓ ବକ୍ତାମାନେ କହିଥିଲେ ଯେ ସମୟ ଉପଯୋଗୀ ପ୍ରଶିକ୍ଷଣ ମାଧ୍ୟମରେ ସରକାରୀ ଓକିଲମାନଙ୍କର ବୃତ୍ତିଗତ ଦକ୍ଷତା, ଆଇନଗତ ଜ୍ଞାନ ଓ ନ୍ୟାୟିକ କାର୍ଯ୍ୟଦକ୍ଷତା ଅଧିକ ସୁଦୃଢ଼ ହେବ। ଏହା ସରକାରୀ ମାମଲାର ସଫଳ ପରିଚାଳନା ସହ ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଓ ପ୍ରଭାବଶାଳୀ କରିବାରେ ସହାୟକ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, 2 ଦିନିଆ ଏହି ଇଣ୍ଡକ୍ସନ ଓ ରିଫ୍ରେସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ 28 ଜୁନ୍ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ କ୍ଷେତ୍ରର ବରିଷ୍ଠ ବିଚାରପତି, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଓ ଆଇନ ବିଶେଷଜ୍ଞମାନେ ଏଥିରେ ସମ୍ବଳିତ ହୋଇ ସରକାରୀ ଓକିଲମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିବେ। ଲ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ୍ ପ୍ରସିକ୍ୟୁସନର ମିଳିତ ଆନୁକୂଲ୍ୟରେ ଏକ 2 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। ଆମ ଜିଲ୍ଲାରେ ଯେଉଁ 63 ଜଣ ନନ୍ କ୍ୟାଡର ପବ୍ଲିକ୍ ପ୍ରସିକ୍ୟୁଟର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ରିଫ୍ରେସର ଟ୍ରେନିଂର ଆୟୋଜନ କରାଯାଇଛି ଏବଂ ଏଇ 2 ଦିନିଆ ଯେଉଁ ରିଫ୍ରେସର ଟ୍ରେନିଂର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପବ୍ଲିକ୍ ପ୍ରସିକ୍ୟୁଟର୍ସ ମାନେ, ନନ୍ କ୍ୟାଡର ପବ୍ଲିକ୍ ପ୍ରସିକ୍ୟୁଟର୍ସ ମାନେ ଏଠି ଯୋଗଦାନ କରିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ସମ୍ପର୍କରେ ସେମାନେ ତାଙ୍କର ଧାରଣା ଆହୁରି ସୁଦୃଢ଼ କରିବେ। ବିଭିନ୍ନ ପ୍ରସିକ୍ୟୁସନ୍ ଯେଉଁ ମାମଲା ଗୁଡ଼ିକ ହେଉଛି, ସେଗୁଡ଼ିକ କାହିଁକି ୱିକ୍ ହେଇଯାଉଛି, ସେଗୁଡ଼ିକ କନଭିକ୍ସନରେ କାହିଁକି ରୂପାନ୍ତରିତ ହେଉନି, ସେ ସମ୍ପର୍କରେ ସେମାନେ ଆଲୋଚନା କରିବେ। ଯେଉଁ ରିସୋର୍ସ ପର୍ସନ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ତାଙ୍କୁ ଅନେକ ଏଇ ଦିଗରେ ଅନେକ ପ୍ରଶିକ୍ଷଣ ଦେବେ ଏବଂ ମୁଁ ଆଶା କରୁଛି ଯେ ସେମାନେ 2 ଦିନିଆ କର୍ମଶାଳା ଆୟୋଜନ ଯେଉଁ ହେଉଛି, ତା ଦେହରୁ ସେମାନେ ଭରପୁର ଲାଭ ପାଇବେ ଏବଂ ଯେଉଁ ରେଟ୍ ଅଫ୍ କନଭିକ୍ସନ୍ ଆମ ଜିଲ୍ଲାରେ, ଆମ ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ଫର୍ that matter ଯେଉଁ କମ୍ ଅଛି, ତାହା ନିଶ୍ଚିତ ଭାବରେ ଆହୁରି ରେଟ୍ ଅଫ୍ କନଭିକ୍ସନ୍ ବଢ଼ିବ ଏବଂ ଆକ୍ୟୁଜ୍ଡ ମାନେ ପନିସମେଣ୍ଟ ହେବା ଦରକାର ଏବଂ ପ୍ରସିକ୍ୟୁଟର୍ସ ମାନେ ଯେଉଁମାନେ ଆଜି ଟ୍ରେନିଂ ନେଉଛନ୍ତି, ସେମାନଙ୍କର କରେଜ୍ ଅଫ୍ କନଭିକ୍ସନ୍ ଏବଂ କନଭିକ୍ସନ୍ ଅଫ୍ କରେଜ୍ ମଧ୍ୟ ବଢ଼ିବା ଦରକାର ଏବଂ ତାଙ୍କର କରେଜ୍ ଅଫ୍ କନଭିକ୍ସନ୍ ବଢ଼ିଲେ ସେ ନିଶ୍ଚିତ ଭାବରେ କନଭିକ୍ସନ୍ ରେଟ୍ ମଧ୍ୟ ବଢ଼ିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେଉଁ ଡାଇରେକ୍ଟର ଅଫ୍ ପବ୍ଲିକ୍ ପ୍ରସିକ୍ୟୁସନ୍ ତରଫରୁ ଏଇଟା ଆୟୋଜନ କରାଯାଇଛି। ଏଠି ଆମର ଡିପିପି ମ୍ୟାଡ଼ାମ୍ ଯିଏ ରହିଲେ, ଡେପୁଟି ଡାଇରେକ୍ଟର ଅଫ୍ ପ୍ରସିକ୍ୟୁସନ୍, ସେ ତାଙ୍କ ତତ୍ତ୍ୱାବଧାନରେ ଏଇଟା ଆୟୋଜନ କରାହେଇଛି। ନିଶ୍ଚିତ ଭାବେ ଇଏ ଯେଉଁ 2 ଦିନିଆ କର୍ମଶାଳା ହେଇଛି, ଏଥିରେ ଯେଉଁମାନେ ପୁରୁଣା ତ ରହିଲେ, ସେମାନଙ୍କ ରିଫ୍ରେସର୍ ହେବ, ଲ ଉପରେ ନଲେଜଟା ରିଫ୍ରେଶ୍ ହେବ ଏବଂ ଯେଉଁମାନେ ନୂଆ ରହିଲେ, ସେମାନେ ବହୁତ କିଛି ଶିଖିବେ। ଆପଣମାନେ ଜାଣନ୍ତୁ, ଯେଉଁ ରହିଲା କନଭିକ୍ସନ୍ ରେଟ୍ ଆମର ଯେଉଁ ଏତେ ପୁଅର୍ ରହୁଛି, ଆମର ଅଲ୍ ଇଣ୍ଡିଆ ଲେଭେଲ୍ ଦେଖିଲେ ଏନ୍ସିଆର୍ବିର 52-53% କନଭିକ୍ସନ୍ ହେଉଛି। ଆମର ଷ୍ଟେଟ୍ରେ ଆହୁରି ପ୍ରିକାରିୟସ୍, ଆମର 29-30% କନଭିକ୍ସନ୍। ଏ ଯେଉଁ କନଭିକ୍ସନ୍ ରେଟ୍ଟା ବହୁତ କମିଯାଉଛି, ଏହାର ବହୁତ ପ୍ରକାର କାରଣ ଅଛି। କେତେ ଇନଭେଷ୍ଟିଗେସନ୍ କାରଣ ହେଉଛି, ପ୍ରପରଲି ପ୍ରସିକ୍ୟୁସନ୍ ତାକୁ ପ୍ରେଜେଣ୍ଟ କରିପାରୁନାହାନ୍ତି କୋର୍ଟରେ, ସେଇଟା ବି ଗୋଟେ କାରଣ ରହିଛି। ତେଣୁ ବିଭିନ୍ନ କାରଣ ରହୁଛି। ସେ ଯାହା ହଉ, ଆଜି ଯେଉଁଟା ହେଲା, ଯେଉଁମାନେ ସବୁ ନୂଆ କରିକି ଆସିଲେ, ଏଇ ଫିଲ୍ଡ ଭିତରକୁ ନୂଆ ଆସିଲେ, ସେମାନେ ନିଶ୍ଚୟ ତାଙ୍କର ନଲେଜ ହେବ, ସେମାନେ କିଛି ଗେନ୍ କରିବେ 2 ଦିନିଆ କର୍ମଶାଳାରୁ ଏବଂ ତାଙ୍କର ଏଇ ଯେଉଁ କଳା କୌଶଳଟା ଯେଉଁ ଅଛି ପ୍ରସିକ୍ୟୁସନ୍, ଏଇଟା ଷ୍ଟ୍ରେଙ୍ଗଦେନ୍ ହେବ। ମୁଁ ଆଶାବାଦୀ ରହିବି, ନିଶ୍ଚୟ ଭବିଷ୍ୟତକୁ ୟା ଦ୍ୱାରା ଆମର କନଭିକ୍ସନ୍ ରେଟ୍ ବଢ଼ିବ। ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।